କବିତା ମୋ ବିବଶତାର ଉଚ୍ଚାରଣ। କବି ଶ୍ରୀ ବିଜୟ କୁମାର ମୁଦୁଲି। ମୁଁ ଜାଣେ ନା ମୋ ଜନ୍ମର କାରଣ, ପୁଣି ଏଇଠିକି ଫେରି ଆସିବାର। ମୁଁ ଜାଣେ ନା ମୋ ଜନ୍ମର କାରଣ, ପୁଣି ଏଇଠିକି ଫେରି ଆସିବାର। ହେଇପାରେ କାହାରି ଦୁଷ୍ଟାମିର, ପାପ ପୁଣ୍ୟର, ନିୟତିର ନିର୍ଦ୍ଦେଶର, ଅବା ମୋ ପ୍ରାରବ୍ଧ ଭୋଗ କରିବାର। ଭୂମିଷ୍ଠ ହେଉ ହେଉ ଆବୋରି ନେଲି ମାଟି, ମାଟି ଦେଲା ଛାଟ, ଶୁଭିଲା ଚିତ୍କାର, ଫୁଟି ଉଠିଲା ସଭିଙ୍କ ମୁହଁରେ ହସ। କୁହାଗଲା ଧର ଧର, ପୁଅ ପୁଅ, ନାଇ କାଟ, ଘଷିର ରଡ଼ ନିଆଁରେ ସେକ ଦିଅ ଓ ବନେଇ ଦିଅ ମାଟି ଓ କଉଡ଼ିରେ ଷଠି ଘର। ନୂତନ ଅତିଥିକୁ ସ୍ୱାଗତ କରି ବାଜି ଉଠିଲା ଢୋଲ ଓ ମହୁରୀ। ସଭିଙ୍କ ମୁହଁ ମିଠା ହେଲା ଗାଁ ଗାଁରେ, ସାହି ସାହିରେ। ଜାଣେନା ସେଦିନ ସେମାନେ କି ଆଶୀର୍ବାଦ ଢାଳି ଦେଇଥିଲେ। ଏ କଥା ବି ଜାଣେନା 21 ସଂଖ୍ୟାରେ ପଡ଼ୁଥିବା ଦିନର ମହତ୍ତ୍ୱ। ସତ୍ୟନାରାୟଣ ପୂଜାପାଠ, ନାମକରଣ, ଭୋଜିଭାତ, ଆତ୍ମସନ୍ତୁଷ୍ଟି ପରେ ଆଶୀର୍ବାଦ। ତାପରେ ଗୁରୁଣ୍ଡିଲି, ଆଣ୍ଠେଇଲି, ଜେଜେମାର ପଣତ କାନି ଧରି ଠୁକୁ ଠୁକୁ ଚାଲିଲି। ଦଉଡ଼ିଲି, ଡିଆଁ ମାରିଲି, ପାଣିରେ ପହଁରିଲି, ଗଛ ଚଢ଼ିଲି। ଗାଁ ପରିବେଶରେ ବଡ଼ ହେଲି। ବିସ୍ତରି ଗଲା ମନ ଓ ହୃଦୟ ଜହ୍ନଭରା ଆକାଶକୁ ଦେଖି ଓ ଦର୍ପଣ ସାମ୍ନାରେ ଛିଡ଼ା ହୋଇ ରକ୍ତମାନଙ୍କ ଉଦ୍ଦେଶ୍ୟରେ ପ୍ରତିଶ୍ରୁତି ଦେଲି। ପ୍ରତିଶ୍ରୁତି ଦେଉଥିବା ବେଳେ ମୋ ପ୍ରତିବିମ୍ବ ଉଚ୍ଚାରଣ କରୁଥିଲା, ଦିଅନା, ଦିଅନା ପ୍ରତିଶ୍ରୁତି, କରନା ପ୍ରତିଜ୍ଞା। ଗୋପପୁରକୁ ଫେରି ଆସିବାର, ହସ୍ତିନାକୁ ସୁରକ୍ଷା ଦେବାର। ସାଙ୍ଘାତିକ ଭାବେ ଠକିଯିବ, ହାରିଯିବ ନ ପାଇ ଥଳକୂଳ କି କିନାରା। ଖସିଯିବନି ଦୋଷ ଦେଇ ନିୟତିକୁ, ଭାଗ୍ୟକୁ ଅବା ବିବଶତାକୁ। ପ୍ରତିଜ୍ଞାର ବୋଝକୁ କାନ୍ଧରେ ବୋହି ବୋହି ଭଲ ପାଇଲି ସଭିଙ୍କୁ, ଗାଁକୁ ଓ ତାର ଗଛଲତା, ମାଟିପାଣି ପବନକୁ, ତାର ପ୍ରତିଟି ଚରିତ୍ରଙ୍କୁ, ପୁଣି ବେଶି ବେଶି ମୋ ରକ୍ତମାନଙ୍କୁ। ଯୌଥ ବଦଳିଗଲା ଏକକରେ, ବୃହତ୍ତର ହେଲା କ୍ଷୁଦ୍ରତର। ଆଟଲାସର ଚିତ୍ର ପରି ସବୁ ଭାଗବାଣ୍ଟ। ରକ୍ତପାତ ସଂକୀର୍ଣ୍ଣ, ସଭିଏ ସଂକୀର୍ଣ୍ଣ, ସ୍ୱାର୍ଥପର, ସବୁ ସ୍ୱାର୍ଥପର ବୋଲି ଦୋଷ ଦେଲି ମୋ ନିୟତିକୁ, ଭାଗ୍ୟକୁ ଓ ବିବଶତାକୁ। ମୋ ଭାଗ୍ୟକୁ ଓ ବିବଶତାକୁ। ଧନ୍ୟବାଦ।